ଆଜ୍ଞା, ଏସ୍ଆଇର ସେ ଅରୁଣ ବତ୍ରା ଆସିଛନ୍ତି। ସେ ଆଇଜି ଆସିକି ସେ ଆମକୁ ପଚାରିଛି, ସ୍ପଟ୍ ଉପରେ ଦେଖେଇଲୁ, ଘରକୁ ଯାଇକି ସେ ଦେଖିଲେ, ଆଉ ଯୋଗ୍ୟପଲ୍ଲି ଆମ ସ୍ତ୍ରୀ ଥିଲେ, ସେଠି ଯାଇକି ସେ ପଚରାଚରା କରିକି ସେ ଯାଇଛନ୍ତି। ଏବଂ ସେ ଆଶା ଦେଇଛନ୍ତି ଯେ ନିଶ୍ଚୟ ଭାବେ ଆମେ ଯଦି ଧରିବୁ ତାହେଲେ ତୁମକୁ ତଥ୍ୟ ପ୍ରମାଣ ସହିତ ଦେଇକି ଯିବୁ, ନ ଧରିପାରିବୁ ତାହେଲେ ନାହିଁ କରିଦେଇକି ଯିବୁ।